ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ହଁ ଫ୍ରେଣ୍ଡସ୍, ସେଦିନ ଭିଡ଼ିଓଟିରେ ଆପଣମାନେ ଦେଖିଥିଲେ କୁରାଳ ପଞ୍ଚମୀ ପର୍ବ ପାଇଁ ମୂର୍ତ୍ତି ସ୍ଥାପନ କରାହେଇଥିଲା। ଯେହେତୁ ଆମର କୁମ୍ଭାର ପରିବାର, ଆଉ ସେଦିନ ମୁଁ ଦେଖାଇଥିଲି ପୂର୍ବ ଭିଡ଼ିଓଟିରେ ମୂର୍ତ୍ତି କେମିତି ସ୍ଥାପନ କରାଯାଏ ଆଉ କୁରାଳ ପଞ୍ଚମୀ ପର୍ବଟି କେତେ ଦିନ ପାଳନ କରାଯାଏ, କ'ଣ କରାଯାଏ, ଏହି ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଚାଲନ୍ତୁ, ଏ ପର୍ବ ବିଷୟରେ କିଛି ଦେଖିବା ଆଉ ଏ ପର୍ବ ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ଏହି ପର୍ବଟି 5 ଦିନ ଧରି ପାଳନ କରାଯାଏ ଆଉ ପ୍ରଥମ ଦିନରେ କ୍ଷୀରି ପିଠା ହୁଏ। ଦେଖନ୍ତୁ, ପିଠା ହେଇସାରିଲାଣି ଆଉ ମା ବସିକିରି ତାକୁ ଖାଉଛନ୍ତି। ଆଉ ପ୍ରଥମ ଦିନରେ ହିଁ କ୍ଷୀରି ପିଠା ହୁଏ। ଏହି ପର୍ବଟିର ନାମ କୁରାଳ ପଞ୍ଚମୀ ହୋଇଥିବାରୁ ଏହା 5 ଦିନ ପାଳନ କରାଯାଏ। ଆଉ ଏ ପର୍ବଟି କୁମ୍ଭାରମାନଙ୍କର ପର୍ବ ଅଟେ। ଏହାକୁ କୁମ୍ଭାର ପରିବାର ଲୋକ ପାଳନ କରନ୍ତି। ଏହି ପର୍ବଟିରେ ମୁଖ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 5 ଦିନ ପୂଜା ପାଆନ୍ତି ଆଉ ତାଙ୍କ ସହିତ ରାଧାକୃଷ୍ଣ, ଅନ୍ୟ ମୂର୍ତ୍ତି ବି ହୁଏ। 5 ଦିନ ଯାକ ପ୍ରଭୁଙ୍କୁ ବ୍ରାହ୍ମଣ ପୂଜା କରନ୍ତି ଆଉ ତାଙ୍କ ସହିତ ଜଣେ କର୍ତ୍ତା ରୁହେ। ଆଉ ସେ କର୍ତ୍ତା ଜଣକ 5 ଦିନ ଯାକ ଅରୁଆ ଖାଏ ଏବଂ ନୀତି ନିୟମର ସହିତ ରହେ। 5 ଦିନ ପର୍ଯ୍ୟନ୍ତ ସକାଳ 8ଟା ଏବଂ ସନ୍ଧ୍ୟା 6ଟାରେ ଘଣ୍ଟ ବାଜିବା ମାତ୍ରେ ଭୋଗ ପହଞ୍ଚେ। ଆଉ ନନା ଭୋଗ କରିସାରିଲା ପରେ ପୁଣି ଘଣ୍ଟ ବାଜିବା ମାତ୍ରେ ପୁଣି ସମସ୍ତେ ଆସିକି ଭୋଗ ନେଇଯାଆନ୍ତି। ଆଉ 5 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାବେଳେ କୀର୍ତ୍ତନ ହୁଏ। ଆଉ 5 ଦିନ ପର୍ଯ୍ୟନ୍ତ 11ରୁ 12 ଭିତରେ ନୀତି ଭୋଗ ବାହାରେ ଆଉ ତାପରେ ଅରୁଆ ଡାଲମା ହୁଏ। କିଛି ଲୋକ ପ୍ରତ୍ୟେକ ଦିନ କିଛି କିଛି ଲୋକ ପ୍ରସାଦ ସେବନ କରନ୍ତି। ଆଉ ଯେଉଁଦିନ 5 ଦିନ ହେଇଯାଏ, ପର୍ବ ଲାଷ୍ଟ ଦିନ, ସେଦିନ 4ରୁ 5 ଭିତରେ ଠାକୁର ବିସର୍ଜନ ହୁଅନ୍ତି ଆଉ 8ଟାରୁ 9ଟା ଭିତରେ ପ୍ରଭୁ ପାଣିକୁ ଯାଆନ୍ତି। ହଁ ଫ୍ରେଣ୍ଡସ୍, ଏ ତ କୁରାଳ ପଞ୍ଚମୀ ବିଷୟରେ ଆପଣ କିଛି ଜାଣିଲେ, ଏ କ'ଣ, କେଉଁମାନଙ୍କର ପର୍ବ, ଆ ବିଷୟରେ ଜାଣିଲେ, କେମିତି କ'ଣ ପାଳନ କରାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଜୟ ବ୍ଲଗ୍ ଚ୍ୟାନେଲଟିରେ ଯୋଡ଼ି ହୁଅନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।